ବିଷ୍ଣୁ ସଙ୍ଗୀତ ଗାଉଥିବ ପିଠା ତିଆରି କରୁଥିବ ତେବେ ସେନା ମଜା ନମସ୍କାର ମୁଁ ମଞ୍ଜୁ ଆପଣମାନଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲ ମଞ୍ଜୁଗିରିର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଜି ମକର ସଂକ୍ରାନ୍ତିରେ ଏତେ ସାରା ଗୁଡ଼ ଆରିସା ଆମେ କିପରି ଗୋଟେ ନୂଆ ପ୍ରକାରରେ ବନେଇଲୁ ଦେଖିବା ଆଉ ମଟନ୍ କରିର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଦେଖନ୍ତୁ ଏଠି ଆମେ 2.5 କିଲୋ ଗୁଡ଼ ନେଇଛୁ ଏତେ ସାରା ଗୁଡ଼ ଏକାଥରେ ଆମେ ନେଇଛୁ କେମିତି ଆମେ ପ୍ରସ୍ତୁତ କରୁଛୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ବହୁତ ଭଲ ହେଇଥିଲା ପିଠା ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖନ୍ତୁ ପ୍ରଥମେ ଏଠି ହାଫ୍ ଗିନା ଆମେ ପାଣି ଦେଇଦେଲୁ ତାପରେ ଗୁଡ଼ 2.5 କେଜି ଦେଇଦେଲୁ ଏବେ ଦେଖନ୍ତୁ ଗୁଡ଼କୁ ସବୁ ମେଲ୍ଟ କରାହେଉଛି ପିଠା ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରୁଛୁ ଦେଖନ୍ତୁ ଗୁଡ଼ ଆମର ହେଇଆସିଲାଣି ତାପରେ ପିଠାରେ ଦେବା ପାଇଁ ଆମେ ଏଠି ନେଇଛୁ ପାନ୍ ମହୁରି ଅଳେଇଚ ବାଦାମ ବାଦାମକୁ ଟିକିଏ ଭଜା ହେଇଛି ଆଉ ନଡ଼ିଆ ଏସବୁକୁ ଆମେ ଗୁଡ଼ରେ ମିଶାଇ ଦେଉଛୁ ଭଲ ଭାବରେ ତାକୁ ମିଶାଇଦେବୁ ତାପରେ ଏଠି ତିଳ ମଧ୍ୟ ମୁଁ ଦେବି ତିଳ 100 ଗ୍ରାମ ରଖିଛି ତିଳକୁ ଏବେ ଦେଇଦେଉଛୁ କେହି କେହି ତିଳ କୁହନ୍ତି କେହି କେହି ଖସା ମଧ୍ୟ କୁହନ୍ତି ଧଳା ତିଳ ଦେଖନ୍ତୁ ତାକୁ ଭଲ ଭାବରେ ଆମେ ମିଶାଇ ନେବା କିଛି ସମୟ ମିଶାଇ ସାରିଲା ପରେ ଏବେ ଚାଉଳ ଚୁନା ଦେଇ ଆମେ ଖଳି ପ୍ରସ୍ତୁତ କରୁଛୁ ଏଠି ଆମେ 2 ଜଣ ମିଶିକି ଖଳି ପ୍ରସ୍ତୁତ କରୁଛୁ ଦେଖନ୍ତୁ ଇଏ ଆମର ସାନ ଭଉଣୀ ହେବେ ଆମେ ମିଶିକି ବନାଉଛୁ ସିଏ ବହୁତ ଭଲ ଜାଣିଛନ୍ତି ତେଣୁ ମୁଁ କହୁଛି ମୁଁ ବି ଟିକିଏ ଶିଖିନେବି ଆଉ ଟିକିଏ ତୁମେ ବନେଇ ଦିଅ ଏତେ ସାରା ମୁଁ କେବେ କରିନଥିଲି ଅଳ୍ପ ଅଳ୍ପ ହିଁ ମୁଁ ବନାଏ କିନ୍ତୁ ଦେଖନ୍ତୁ ସେ କିପରି ଭାବରେ ଏକାଥରେ ଏତେ ସାରା ଗୁଡ଼ 2.5 କେଜି ଗୁଡ଼ର ଆରିସା ପିଠା କିପରି ଭାବରେ ପ୍ରସ୍ତୁତ କରୁଛନ୍ତି ପିଠା ବହୁତ ଭଲ ହେଇଥିଲା ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତି ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରିବେ ଆଉ ଆରିସା ପିଠାକୁ ଦେଖିସାରିଲା ପରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ବହୁତ ଭଲ ଲାଗୁଥିଲା ପିଠା ଏଇଠି ଆପଣମାନେ ଦେଖିଲେ ସେ ଉପରେ କିପରି ତେଲ ଦେଇଦେଲେ ତେଲ ଦେଲେ କ'ଣ ହେବ କି ଯେତେବେଳେ ଆମେ ଖଳି ପ୍ରସ୍ତୁତ କରିସାରେ ପିଠା ବନେଇଲା ବେଳକୁ ତ ବହୁତ ସମୟ ଲାଗିବ ତେଣୁ ଟାଇଟ୍ ହେଇଯାଏ ଖଳି କିନ୍ତୁ ଏହିପରି ଭାବରେ ଯଦି ଆମେ ତେଲ ଦେଇଦେବା ନା ତେବେ ଖଳି ଆମର ପୁରା ସଫ୍ଟ ରହିବ ପିଠା ଯେତେ ସମୟ ଲାଗିଲେ ବି ଜମା ଟାଇଟ୍ ହେବନି ଖଳି ପିଠା ବହୁତ ଭଲ ହେବ ତେଣୁ ସେ ତେଲ ଦେଇଦେଲେ ଆପଣମାନେ ମଧ୍ୟ ଏହିପରି ଭାବରେ ତେଲ ଦେଇଦେବେ ଦେଖିବେ ପିଠା କିପରି ଆମର ବହୁତ ଭଲ ହେବ
ଏବେ ଆମର ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଏଠି ତିଳ ମଧ୍ୟ ଦେଇଛୁ, ତିଳ ଦେଇ କିଛି ପିଠା ବନେଇଛୁ, ଆଉ ତିଳ ନ ଦେଇ ମଧ୍ୟ କିଛି ପିଠା ବନେଇଛୁ। ପିଠା ତ ବନେଇ ସାରିଦେଲୁ, ତାପରେ ଆମେ ଦିନବେଳେ ଖାଇବା ପାଇଁ ଆଜି ମଟନ୍ କରି ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ମୁଁ ସୋରିଷ ତେଲ ଦେଇଦେଲି, ଚିନି ଟିକେ ମଧ୍ୟ ଦେଲି। ଚିନି ଆମର ଟିକେ କଲର୍ ଚେଞ୍ଜ ହେଇ ଆସିଲା ବେଳକୁ ସେଥିରେ ତେଜପତ୍ର, ଡାଳଚିନି, ଅଳେଇଚ ଦେଲି। କିଛି ସମୟ ଭାଜି ସାରିଲା ପରେ ବଡ଼ ପିଆଜ ଗୋଟେକୁ ମୁଁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପିଆଜ। ଟମାଟୋ ଗୋଟେକୁ ମୁଁ କାଟି ରଖିଥିଲି, ଟମାଟୋକୁ ମଧ୍ୟ ଦେଇଦେଲି। ତେଲରେ ଭଲ ଭାବରେ ଟମାଟୋକୁ ଭାଜି ନେବା। ଟମାଟୋ ଆମେ ଯେତେବେଳେ ପୁରା ସଫ୍ଟ ହେଇଯିବ ସେହି ସମୟରେ ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ବନେଇ ରଖିଥିଲି, ସେଥିରୁ 2 ଚାମଚ ଦେଉଛି। ମୁଁ ଆଜି ଏଠି 1/2 କେଜି ମଟନ୍ ପ୍ରସ୍ତୁତ କରୁଛି। ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, ଯାହାକୁ ଯେତିକି ରାଗ ଦରକାର ସେହି ହିସାବରେ ଆପଣମାନେ ଦେବେ। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ମୁଁ ଦେଇଦେଲି। ଆଉ ଭଲ ଭାବରେ କମ୍ ଆଞ୍ଚରେ ମସଲାକୁ ମୁଁ କଷି ନେଉଛି। ଆମେ ତ ଜାଣିଛେ ଯେ କୌଣସି ରେସିପି ପ୍ରସ୍ତୁତ କରିଲା ବେଳେ ଯଦି ଆମେ ମସଲାକୁ ଭଲ ଭାବରେ ପ୍ରସ୍ତୁତ କରି ନେବା ନା, ତାହେଲେ ଟେଷ୍ଟ ମଧ୍ୟ ସେହିପରି ବହୁତ ଭଲ ଭାବରେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ ମୁଁ ମସଲାକୁ ପ୍ରସ୍ତୁତ କରି ନେଉଛି। ଶେଷରେ ଏଠି ମୁଁ ଗରମ ମସଲା ଆଉ ମଟନ୍ ମସଲା ମଧ୍ୟ ଦେଇଦେଉଛି, ତାପରେ କଷି ନେବା ଆଉ କିଛି ସମୟ। ଦେଖନ୍ତୁ ଅଳ୍ପ ଟିକେ ମୁଁ ଏଠି ପାଣି ମଧ୍ୟ ଦେବି, ମସଲାରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ ଏଠି ମୁଁ ଟିକେ ଖାଲି ପାଣି ଦେଇଦେଲି। ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ମଟନ୍କୁ ଦେଇଦେଲି, ଆଉ ଆଳୁ ମଧ୍ୟ 2 ଏଠି ମୁଁ କାଟି ଦେଇଛି। ମୁଁ କରେଇରେ ପ୍ରସ୍ତୁତ କରିବି, ପ୍ରେସର୍ କୁକର୍ରେ ଦେଲେ ତ ବହୁତ ଶୀଘ୍ର ହେଇଯିବ, କିନ୍ତୁ ମୁଁ ଆଜି ଭାବିଲି କି କରେଇରେ ହିଁ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ ମୁଁ ପ୍ରସ୍ତୁତ କରିବି। ଟିକେ ଅଧିକ ସମୟ ଲାଗେ। ମୁଁ ଦେଖନ୍ତୁ ଏଠି 40-45 ମିନିଟ୍ ମୁଁ ମଟନ୍କୁ ଭଲ ଭାବରେ କଷି ନେବି, ଯେମିତି ଆମର ପାଣି ଜମା ରହିବନି। ତାପରେ ଆମେ ଯେତିକି ଝୋଳ ରଖିବା ସେହି ହିସାବରେ ପାଣି ଦେବା। ଏବେ ଆମେ କଷି ନେବା ପ୍ରଥମେ ମଟନ୍କୁ। ଏଇ ଦେଖନ୍ତୁ ମଟନ୍ ଆମର କଷି ହେଇ ଆସିଲାଣି, କିପରି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖା ତ ଯାଉଛି ବହୁତ ଭଲ, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥିଲା। ଯେତିକି ଝୋଳ ଦରକାର ସେହି ହିସାବରେ ମୁଁ ପାଣି ଦେଲି, ତାପରେ କିଛି ସମୟ ଭଲ ଭାବରେ ଫୁଟେଇ ନେଲି। ଆମର ମଟନ୍ କରି ପୁରା ରେଡ଼ି ହେଇଗଲା। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି।
ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ତ ଦେଖିଲେ ମୁଁ କିପରି ଭାବରେ ଆରିସା ପିଠା ଏତେ ସାରା ବନେଇଲି ଏକାଥରେ, ଆଉ ମଟନ କରିର ରେସିପି ମଧ୍ୟ ଦେଖିଲେ, ତେଣୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଗରମ ଗରମ ଖାଇଲେ ତ ଟିକିଏ ଅଧିକ ଭଲ ଲାଗେ, ତେଣୁ ମୁଁ ଏବେ ଦେଖନ୍ତୁ ବାଢ଼ି ନେଉଛି, ଆମେ ଏବେ ଖାଇନେବୁ। କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣେଇବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।